ଇତିହାସ ରଚିଲେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଇତିହାସ ରଚିଛନ୍ତି ଆର୍ସିବିର ଷ୍ଟାର ବ୍ୟାଟର ବିରାଟ କୋହଲି। ସେ ଆଇପିଏଲ୍ର ପ୍ରଥମ ବ୍ୟାଟର ଭାବେ 8000 ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ବିରାଟ ଆଜି ରାଜସ୍ଥାନ ରୟାଲ୍ସ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ 29 ରନ୍ କରିବା କ୍ଷଣି ଏହି କୀର୍ତ୍ତିମାନ ହାସଲ କରିଥିଲେ। ତେବେ ଏହାକୁ ସେ ସ୍ମରଣୀୟ କରିପାରିନାହାନ୍ତି ଆଉ 4 ରନ୍, ଅର୍ଥାତ୍ ସେ ଆଜି 24 ବଲ୍ରେ 33 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ୟୁଜି ଚହଲଙ୍କୁ ଚକା ମାରିବାକୁ ଯାଇ ସେ ଡିପ୍ ସ୍କୋୟାର ଲେଗ୍ ଅଞ୍ଚଳରେ ଧରା ପଡ଼ିଯାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇପିଏଲ୍ରେ ଏଯାଏ କୌଣସି ବ୍ୟାଟର 7000 ରନ୍ର ମାଇଲଖୁଣ୍ଟ ମଧ୍ୟ ଅତିକ୍ରମ କରିନାହାନ୍ତି। ବିରାଟ ପ୍ରଥମ ବ୍ୟାଟର ଭାବେ 7000 ରନ୍ ପାର କରିଥିଲେ। ଆଜି ସେ 8000 ରନ୍ର କୀର୍ତ୍ତିମାନ ମଧ୍ୟ ହାସଲ କରିଛନ୍ତି। 2008ରୁ ଆଇପିଏଲ୍ ଖେଳି ଆସୁଥିବା ବିରାଟଙ୍କର ଏହା ଦ୍ୱିତୀୟ ସର୍ବଶ୍ରେଷ୍ଠ ସିଜନ୍, କାରଣ ସେ 2016 ଆଇପିଏଲ୍ରେ 973 ରନ୍ କରିଥିଲେ। ଚଳିତ ବର୍ଷ ସେ 7000ରୁ ଅଧିକ ରନ୍ କରି ସାରିଛନ୍ତି। ସେହିପରି କମଳା ରଙ୍ଗର ଟ୍ରଫି ମଧ୍ୟ ଚଳିତ ବର୍ଷ ବିରାଟଙ୍କ ପାଖରେ ରହିଛି। ନିଜର ଆଇପିଏଲ୍ କ୍ୟାରିୟରରେ ବିରାଟ ଆଠଟି ଶତକ ଓ 55ଟି ଅର୍ଦ୍ଧଶତକ ମାରିଛନ୍ତି। ଚେନ୍ନାଇ ବିପକ୍ଷ ଗତ ମ୍ୟାଚ୍ରେ ମଧ୍ୟ ବିରାଟ ଆଉ ଏକ ରେକର୍ଡର ଅଧିକାରୀ ହୋଇଥିଲା। ସେ ଆଇପିଏଲ୍ର ଗୋଟିଏ ନିର୍ଦ୍ଦିଷ୍ଟ ଭେନ୍ୟୁରେ ପ୍ରଥମ ବ୍ୟାଟର ଭାବେ 3000 ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। 2008 ଏପ୍ରିଲ 18ରେ ବିରାଟ କୋଲକାତା ବିପକ୍ଷ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ସେ 1 ରନ୍ କରିଥିଲେ, କିନ୍ତୁ ଚିନ୍ନାସ୍ୱାମୀରେ ସେ ଇତିମଧ୍ୟରେ 84ଟି ଇନିଂସ ଖେଳି 22ଟି ଅର୍ଦ୍ଧଶତକ ଓ ଚାରିଟି ଶତକ ହାସଲ କରିଛନ୍ତି। ତାଙ୍କର ସର୍ବାଧିକ ରନ୍ ହେଲା 113 ରନ୍। ଆର୍ସିବିର ହୋମ୍ ଗ୍ରାଉଣ୍ଡ ହେଉଛି ଚିନ୍ନାସ୍ୱାମୀ। ସେଠାରେ ବିରାଟ ରେକର୍ଡ ସୃଷ୍ଟି କରି ପ୍ରଥମ ବ୍ୟାଟର ଭାବେ 3000 ରନ୍ର କୀର୍ତ୍ତିମାନ ହାସଲ କରିଥିଲେ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। Bureau report, M K Odisha TV.